ନମସ୍କାର ଦର୍ଶକ ବନ୍ଧୁ, ଚତୁର୍ଭୁଜ ବାଣୀର ଏକ ସ୍ୱତନ୍ତ୍ର ଉପସ୍ଥାପନାକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ହିନ୍ଦୁ ଧର୍ମର 18ଟି ପୁରାଣ ମଧ୍ୟରୁ ଭାଗବତ ହେଉଛି ଅନ୍ୟତମ। ଏହି ପୁରାଣ ପ୍ରାଚୀନ ଭାଷା ସଂସ୍କୃତରେ ବ୍ୟାସଦେବଙ୍କ ଦ୍ୱାରା ରଚିତ ହୋଇଥିଲା। ପରବର୍ତ୍ତୀ ସମୟରେ ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆରେ ସରଳ ଭାବରେ ବୁଝାଇଥିଲେ ଏବଂ ଏଥିରେ 18,000 ଶ୍ଲୋକ ଉପସ୍ଥିତ ରହିଛି। ଏଥିମଧ୍ୟରୁ କେତେକ ଶ୍ଲୋକ ଲୋକବାଣୀ ରୂପେ ପ୍ରସିଦ୍ଧି ଲାଭ ପାଇଛି। ଆସନ୍ତୁ ଜାଣିବା ସେ ସମ୍ପର୍କରେ। ମୁଁ ଯାହାକୁ ହୁଅଇ ସଦୟ, ଜ୍ଞାନ ତା ହୃଦୟରୁ ଉଦୟ। ମହୀରେ ଥିବା ଯେତେ ଦିନ, ଆନନ୍ଦ କରୁଥିବା ମନ। ପରମ ଶାସ୍ତ୍ର ଭାଗବତ, ଅଭ୍ୟାସ କରୁଥିବ ନିତ୍ୟ। ବୁଦ୍ଧି ବିବେକ ଜ୍ଞାନ ବଳେ, ମରଣ ଜିଣି ପାରେ ହେଳେ। ଦଣ୍ଡିବ ଶକ୍ତି ଯାର ଥାଇ, ସେ ପୁଣ୍ୟେ କ୍ଷମା ଆଚରଇ। ଦେଖ ଏ ମନୁଷ୍ୟ ଶରୀର, ନରକ ନିସ୍ତାରଣ ଦ୍ୱାର। ଏ ଜୀବନ ଥାଇ କି ଲାଭ, ଯଦି ଗୋବିନ୍ଦେ ନାହିଁ ଭାବ। ଅମୃତ ବିନୟ ବଚନ, କହି ତୋଷିବ ପ୍ରାଣୀ ମନ। ଧନ ଅର୍ଜନ ଧର୍ମ କରି, ଧର୍ମେ ପ୍ରାପତ ନରହରି। ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ। ଯେ ପ୍ରାଣୀ ପରହିଂସା କରେ, ଦେବତା ପୂଜି ସେ ନ ତରେ। ସାଧୁଙ୍କ ନାହିଁ ହିଂସା ଭାବ, ସମେ ଦେଖନ୍ତି ନରଜନ। ମନଟି ସୁଖ ଦୁଃଖର ଦାତା, ସେ ପାପ ପୁଣ୍ୟର କରତା। କାଳର ବଶ ଏ ଜଗତ, ପ୍ରାଣୀ ଏ କାଳର ଆୟତ। ଗୁରୁ ବଚନ କି କରିବ, ଯାହାର ଯେମନ୍ତ ସ୍ୱଭାବ। ସଭାରେ ମିଥ୍ୟା ଯେ କହନ୍ତି, ଅବଶ୍ୟ ନରକେ ପଡ଼ନ୍ତି। ମୂଳୁ ମାରିଲେ ଜୀବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି। ଆପଣା ଦନ୍ତେ ଜିହ୍ୱା ଛେଦି, କେ ତାର ଅଛି ପ୍ରତିବାଦୀ। ମନୁଷ୍ୟ ମଧ୍ୟେ ସାଧୁ ପ୍ରାଣୀ, ମରଣ କାଳେ ତାହା ଜାଣି। ଧନ୍ୟ ଜୀବନ ଏ ଜଗତେ, ଯେ ପ୍ରାଣୀ ପରହିତେ ଥାଏ। ଅନେକ ଜନ୍ମ ତପ ବଳେ, ମାନବ ଜନ୍ମ ମହୀତଳେ। କର୍ମ କରଣ ଫଳ ପାଇ, ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ। ହରି ଚରଣେ ଯାର ଶ୍ରଦ୍ଧା, ତାକୁ ନ ଲାଗେ ଭବ ବାଧା। ଅମୃତ ବିନୟ ବଚନ, କହି ତୋଷିବ ପ୍ରାଣୀ ମନ। ମର୍ତ୍ତ୍ୟମଣ୍ଡଳେ ଦେହ ବହି, ମନୁଷ୍ୟ ହେଲେ ବି ମରଇ। ଅନେକ ଲୋକ ଯହିଁ ମିଳି, ଅବଶ୍ୟ ଉପୁଜଇ କଳି। ଯାହାକୁ ରଖିବେ ଅନନ୍ତ, କେ କରି ପାରେ ବଳବନ୍ତ। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ, ଦେଖି ସନ୍ତୋଷ ଭଗବାନ। କର୍ମକଷଣ ଦେହ ବହେ, ଅରଣ୍ୟେ ଅଜଗର ପ୍ରାୟେ। ସକଳ ଘଟେ ନାରାୟଣ, ବସଇ ଅନାଦି କାରଣ। ଦର୍ଶକ ବନ୍ଧୁ, ଏହା ଥିଲା ଆମ ହିନ୍ଦୁ ଧର୍ମର ଅନ୍ୟ ଏକ ସୁପ୍ରସିଦ୍ଧ ଧର୍ମଗ୍ରନ୍ଥ ଭାଗବତର କିଛି ଅଂଶ। ନିଶ୍ଚୟ ଦର୍ଶକ ବନ୍ଧୁ, ପ୍ରତିଦିନ ଏହି କଥା ଗୁଡ଼ିକୁ ଯଦି ଆମେ ଆମ ଦୈନନ୍ଦିନ ଜୀବନରେ ଉପଯୋଗ କରିବା, ନିଶ୍ଚୟ ଆମ ମଣିଷ ଜୀବନ ସାର୍ଥକ ହୋଇଯିବ। ଏହିଭଳି ଅନେକ କିଛି ପୌରାଣିକ ତଥା ଆଧ୍ୟାତ୍ମିକ କଥା କାହାଣୀ ଜାଣିବା ପାଇଁ ଆମ ସହ ଯୋଡ଼ି ହେଇ ରୁହନ୍ତୁ ଏବଂ ଦେଖୁଥାନ୍ତୁ ଚତୁର୍ଭୁଜ ବାଣୀ। ତେବେ ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।